ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ୍, ମୁଇଁ ଦେଶ ଲାଗି ଲଢ଼େଇ କରିସି, ମୁଇଁ ରାଜ୍ୟର ଲାଗି ଆଜି କାମ କରିବା ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍, ମୁଇଁ ଅଞ୍ଚଳ ଲାଗି କଳାହାଣ୍ଡି ନୂଆପଡ଼ା ଲାଗି କାମ କରିବା ଲାଗି ମୁଇଁ ଆସିଛେ, ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ୍, ମୁଇଁ ଦେଶ ଲାଗି ଲଢ଼େଇ କରିସି। ମୁଁ କର୍ଣ୍ଣଲ ପ୍ରଭାତ କୁମାର ପଣ୍ଡା, ନ୍ୟାସନାଲ ସେକ୍ରେଟାରୀ ଅଖିଲ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ, ଆଉ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ବାଇ ଦ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତାର ଅଲାବା ଅନେକ କିଛି ଅନୁଷ୍ଠାନରେ ଯେନ୍ଟାକି ଆମର ଏକ୍ସର୍ଭିସନ୍ର ଅଛି, ଆମେ ଅଛୁ, ଗୋଟେ ବହୁତ ଜୋର ଡିମୋରାଲାଇଜ୍ ହେଉଛନ୍। କ୍ୟାପ୍ଟେନ୍ ୱାର୍ଡ଼କେ ମିସ୍ୟୁଜ୍ କରାହେଉଛେ। କ୍ୟାପ୍ଟେନ୍ ହେଉଛେ ଗୋଟେ ଇଣ୍ଡିଆନ୍ ଆର୍ମିର ରାଙ୍କ। ସମ୍ବିଧାନର 18 ଆର୍ଟିକଲରେ କୁହାହେଇଛେ, ଯେନ୍ ରାଙ୍କରେ ଯେ ଅଛେ ଆର୍ମି, ନେଭି, ଏୟାରଫୋର୍ସ, ସେ ରାଙ୍କକେ ସେ ୟୁଜ୍ କରିପାରବା। 2 ପଏଣ୍ଟ। 3, ଏଥିରେ କିଛି ପ୍ୟାରାଲାଲ୍ ନାଇଁନ କି ଆପଣଙ୍କୁ କେନ୍ସି ରାସନ ଜାଗାରେ ଗଲେ ଗହମ ନାଇଁ ମିଲ୍ବାର୍ ତ ଆଗୁଣ ତାର୍ ଜାଗାରେ ଚାଉଲ୍ ଦେଇଦେଲେ, ଇଟା ନୁହେଁ ସେନ୍ତା। ଯେ ଏଛେନ୍ ଇ ଓଡ଼ିଶାର ମନ୍ତ୍ରୀ ଅଛନ୍, ଯେ ଇ ବହୁତ ନ୍ୟୁଜ୍ରେ ଏଛେନ୍ ଆସୁଛନ୍, ଦିବ୍ୟଶଙ୍କର ମିଶ୍ର, ସେ ଏୟାରଫୋର୍ସରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲେ। ଇଣ୍ଡିଆନ୍ ଆର୍ମିର କ୍ୟାପ୍ଟେନ୍, ଇଣ୍ଡିଆନ୍ ଆର୍ମିର କ୍ୟାପ୍ଟେନ୍ ତାର୍ ଜାଗାରେ, ଆଉ ୟୁଜ୍ କରବାର ରାଙ୍କ ଯେନ୍ଟା ହେଉଛେ ଲିଗାଲି ସେଟା ହେଉଛେ ଫ୍ଲାଇଟ୍ ଲେଫ୍ଟନାଣ୍ଟ। ସବୁଥିରୁ ଫାର୍ଷ୍ଟ ତ କ୍ୟାପ୍ଟେନ୍ ୟୁଜ୍ ୱାର୍ଡ଼ଟା ହିଁ ରଙ୍ଗ ଆଏ। 2, ମୁଇଁ ଶୁଣବାକେ ପାଇଲି କେନ୍ସି ଚ୍ୟାନେଲ୍ ମାଧ୍ୟମ ବାଲେ କହୁଥିଲେ, ମୁଇଁ ତ ଦେଖି ନାହିଁ, କି ମୁଇଁ ଗ୍ରୁପ୍ କ୍ୟାପ୍ଟେନ୍ ଥିଲି। ମୁଇଁ ବତେଇ ଦଉଛେଁ, ଗ୍ରୁପ୍ କ୍ୟାପ୍ଟେନ୍ ସେ କହିଛନ୍ କି ନାଇଁ, ମୁଇଁ ପବ୍ଲିକ୍ ଆପଣଙ୍କର ଜରିଆରେ ପୁରା ଲୋକମାନଙ୍କୁ ଅବଗତ କରିଛେଁ କି ଗ୍ରୁପ୍ କ୍ୟାପ୍ଟେନ୍ଟା ହେଉଛେ ଗୋଟେ କର୍ଣ୍ଣଲ୍ ରାଙ୍କର। ମୁଇଁ ଯେନ୍ତା ଥିଲି ଗ୍ରୁପ୍ କ୍ୟାପ୍ଟେନ୍, 20 ମିନିମମ୍ ସର୍ଭିସ୍ ହେଇଗଲେ ହେସି, ସେ ସର୍ଟ ସର୍ଭିସ୍ ଥିଲେ। ସର୍ଟ ସର୍ଭିସ୍ରେ କଥା ହେତ୍କି କାଣା ଦୁଃଖ ଅଛେ, ଆମର ଗୋଟେ ଲଙ୍ଗ୍ ସର୍ଭିସ୍ ଥିସି, ପର୍ମାନେଣ୍ଟ କମିଶନ୍, ଆଉ ଗୋଟେ ସର୍ଟ ସର୍ଭିସ୍ ଥିସି। ମୁଇଁ ଯେନ୍ତା ପର୍ମାନେଣ୍ଟ କମିଶନ୍ ଆଏ, ଯିଏ ଅଛନ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନେଇକରି ଯେତେ କର୍ଣ୍ଣଲ୍ମାନେ ଅଛନ୍, ଯେତେ ଅଫିସର୍ସ ଅଛନ୍, ସେ ଭିତରୁ 3-4% ସର୍ଟ ସର୍ଭିସ୍ ଥିସନ୍। 3 ପଏଣ୍ଟ ହେଉଛେ କି ଗୋଟେ ସର୍ଟ ସର୍ଭିସ୍ର ହେଲିକପ୍ଟରରେ ଥିଲେ ସେ, ଏୟାରଫୋର୍ସର ହେଲିକପ୍ଟରରେ, ଯେନ୍ଟା ଫ୍ୟାକ୍ଟ ଆଇବ ଦେଉଛେଁ। ତାପରେ ସେମାନଙ୍କ ରିଏମ୍ପ୍ଲୟମେଣ୍ଟର ହେସି, ତ ରିଏମ୍ପ୍ଲୟମେଣ୍ଟରେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଥିଲେ। ଆମେ ପ୍ଲେନ୍ରେ ଯାଉଛୁଁ କି ହେଲିକପ୍ଟରରେ ଯାଉଛୁଁ, ପ୍ରାଇଭେଟ୍ରେ କହୁଛନ୍ କି ଦିସ୍ ଇଜ୍ ୟୋର୍ କ୍ୟାପ୍ଟେନ୍ ସ୍ପିକିଂ, ଏଇଟା ତୁମର କ୍ୟାପ୍ଟେନ୍ ମୁଇଁଆଏଁ। ତ ସେ କ୍ୟାପ୍ଟେନ୍ ସମ୍ବିଧାନରେ ନାଇଁ କହି, ସେ କ୍ୟାପ୍ଟେନ୍ଟା ତାର ରାଙ୍କ ସେ ଜାଗାରେ ସେ କାମ କରୁଛି, କିନ୍ତୁ କ୍ୟାପ୍ଟେନ୍ ରାଙ୍କ ଯେନ୍ଟା 3 ଷ୍ଟାର୍ ଲାଗିଥିସି, ଯେମିତି ଶହୀଦ ହେଉଛନ୍, ଯେମିତିକି ଲଢ଼େଇ କରିକରି ବିଶ୍ୱଯୁଦ୍ଧରେ ସ୍ୱୟଂ ସହ କ୍ୟାପ୍ଟେନ୍ କି ଏଛେନ୍ ଯିଏ ସେଥିରୁ ଉପରେ ଲିଗାଲି ଯେନ୍ଟା ଦିଆହେଇଛେ ସାଙ୍କସନ୍, ତ କ୍ୟାପ୍ଟେନ୍ ରାଙ୍କ ଅଫ୍ ଆର୍ମି। ଏୟାରଫୋର୍ସର ହେଉଛେ ଫ୍ଲାଇଟ୍ ଲେଫ୍ଟନାଣ୍ଟ, ଇଜ୍ ଅଥରାଇଜ୍ଡ, ଦିବ୍ୟଶଙ୍କର ମିଶ୍ର ଲେଖିପାରନ୍ ଫ୍ଲାଇଟ୍ ଲେଫ୍ଟନାଣ୍ଟ, ସେଟା ହେଉଛେ ଲିଗାଲ୍।